ଲୋକ ମାରପିଟ୍ ହେଉଛନ୍ତି କାଗଜ ବଢ଼େଇବା ପାଇଁ, ନିଜର ଅଭିଯୋଗ ପତ୍ର ବଢ଼େଇବା ପାଇଁ। ସେଗୁଡ଼ାକ ସବୁ ହେଲା ପ୍ରାୟୋଜିତ ସଭା, ତାଙ୍କର ଯେଉଁ ଲୋକଙ୍କୁ ସେ ବୋହିକି ଆଣିଛନ୍ତି ପଇସା ଦେଇକରି, ସେଇମାନେ ହିଁ ତାଙ୍କୁ କାଗଜଟା ଦେଉଛନ୍ତି। କିନ୍ତୁ ତା ବାହାରେ ଅର୍ଥାତ୍ ଲୋକଙ୍କୁ ଆଗରୁ ଶିଖାଇ ଦିଆଯାଇଛି ଯେ ନିଶ୍ଚିତ ଭାବରେ, କେବଳ ଲୋକଙ୍କୁ ଶିଖାଇ ଦିଆଯାଏନି, ସରକାରୀ ଅଫିସରମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଯେଉଁ କଥା ଆପଣମାନେ ଅଭିଯୋଗ କରୁଛନ୍ତି, ସଚିବଙ୍କ ପାଇଁ ମଞ୍ଚ ବାନ୍ଧୁଛନ୍ତି ମନ୍ତ୍ରୀ ବିଧାୟକମାନେ, କାହିଁକି ସେମାନେ ଏତେ ନାଚାର ହୋଇଛନ୍ତି? ସେମାନଙ୍କର ସ୍ୱାଭିମାନ ନାହିଁ, ତାଙ୍କ ମନରେ ହୁଏତ ଗୋଟେ ପ୍ରକାରର ସନ୍ଦେହ ରହୁଛି ଯେ ଯଦି ସେ ଠିକ୍ ଭାବରେ ଟେଣ୍ଟ ନ ବାନ୍ଧନ୍ତି, ଯଦି କାର୍ପେଟ୍ ନ ପକାନ୍ତି, ତାହେଲେ ହୁଏତ ଆସନ୍ତା ଦିନରେ ତାଙ୍କୁ ବିଜେଡ଼ି ପକ୍ଷରୁ ଟିକେଟ୍ ମିଳିବନି। ଇଏ ତ ସରକାରର ସଚିବ ଅଛନ୍ତି ନା, ବିଜେଡ଼ି ସହିତ କ'ଣ ସମ୍ପର୍କ? ବିଜେଡ଼ିର ଟିକେଟ୍ ବଣ୍ଟା ମଧ୍ୟ ସେ କରୁଛନ୍ତି ବୋଲିକରି ଆମେ ଲୋକଙ୍କଠୁ ଶୁଣୁଛୁ। ନାଇଁ, ଏଇଟା ଆପଣ କେବଳ ଶୁଣୁଛନ୍ତି ନା, ଏଥିରେ ସତ୍ୟତା ଅଛି? ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସହ ଆମ୍ନାସାମ୍ନା ଆଜି ସନ୍ଧ୍ୟା 7:30। Presenting sponsor. Handcrafting blessings since 1936. Kimji.